ଅଥଳ ଜଳରେ ଆବିର୍ଭାବ ହେଲା ଅତୀତ। ନୟାଗଡ଼ରେ ମହାନଦୀରେ 500 ବର୍ଷ ତଳର ପ୍ରାଚୀନ ମନ୍ଦିରର ଆବିର୍ଭାବ ପରେ ଆରମ୍ଭ ହୋଇଛି ଛାନଭିନ। ମନ୍ଦିରର ନିର୍ମାଣ ଶୈଳୀ ଓ ଏହାର ଇତିହାସ ଜାଣିବାକୁ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଜିଓଲୋଜିଷ୍ଟ, ଆର୍କିଓଲୋଜିଷ୍ଟ ଓ ଜିଲ୍ଲା ପ୍ରଶାସନ। ଘଟଣାସ୍ଥଳରୁ ହୋଇଥିଲା ସାମ୍ପଲ ସଂଗ୍ରହ। ସାମ୍ପଲ ନେବା ପାଇଁ ନଦୀପଠାରେ ପ୍ରାୟ 5 ଫୁଟ ତଳକୁ ଖୋଳା ଯାଇଥିଲା, ଯେଉଁଠୁ କୋଇଲାର କିଛି ଅଂଶ ଥିବା ଜଣାପଡ଼ିଛି। ମିଳିଥିବା ସାମ୍ପଲକୁ ପରୀକ୍ଷା ପାଇଁ ଲାବ୍ରୋଟୋରୀକୁ ପଠାଇ ଦିଆଯାଇଛି। ସ୍ଥାନୀୟ ଲୋକଙ୍କ ମତରେ 1933 ଆସିଥିବା ବଡ଼ ବନ୍ୟାରେ ନଦୀ ଗର୍ଭରେ ଲୀନ ହୋଇଯାଇଥିଲା ଏହି ପ୍ରାଚୀନ ମନ୍ଦିର। ମୁଁ ଦେଖିପାରୁଛି ଏଇଟା ଇଟାରେ ତିଆରି ହେଇଛି, ବ୍ରିକ୍ରେ ତିଆରି ହେଇଛି, ମଡର୍ଣ୍ଣ ବ୍ରିକ୍ ନୁହେଁ, ଯଦିଓ ଟିକେ ପୁରୁଣା ବ୍ରିକ୍। ଏ ବ୍ରିକ୍ଟା ଆମେ ଯେଉଁ ଏବେ ଯେଉଁ ଟାଇପ୍ର ଇଟାରେ ଘର ତିଆରି କରାହେଉଛି, ଇଏ ସେଇ ଟାଇପ୍ର ଇଟା ନୁହଁ, ଇଏ ଟିକେ ଆଉ ଟିକେ ରେଡ଼ିଶ୍, ଆଉ ସେଇ ଟାଇପ୍ର କିଛି ଅଲଗା ଗୋଟେ ଭେରାଇଟିର ଇଟା। ଗୋଟେ ମେଗା ଫ୍ଲଡ୍ ଇଭେଣ୍ଟ କ'ଣ ଗୋଟେ ହେଇଛି, ଯେଉଁଟା ଯାହାଫଳରେ କି ନିଶ୍ଚିତ ଭାବରେ ଯାହାଫଳରେ କି ନଦୀର କୋର୍ସଟା ବ୍ରଡ଼୍ ହେଇଛି, ବ୍ରଡ଼େନ୍ ହେଇଛି, ଆଉ ଏଇ ଯେଉଁ ଗାଁ ଗୁଡ଼ାକ ଆଫେକ୍ଟେଡ଼ ହେଇଛି। ଗାଁ ଗୁଡ଼ାକ ଆଫେକ୍ଟେଡ଼ ହେବାର କ'ଣ ହେଉଛି, ଗାଁ ଗୁଡ଼ାକ ବୁଡ଼ିଗଲା, ତାପରେ ତା ସାଙ୍ଗରେ ମନ୍ଦିର ବି ବୁଡ଼ିଗଲା। ତାପରେ ବ୍ରିକ୍ର ସାଇଜ୍ ସେପ୍ରୁ ମଧ୍ୟ ଆମେ ତାର କାଳ ନିର୍ଦ୍ଧାରଣ କରିଥାଇପାରୁ, କିନ୍ତୁ ଏଠି ଯେହେତୁ ଆମେ ଦେଖି ବି ପାରୁନୁ ଭଲରେ, ପାଣି ଏତେ ବଢ଼ି ଚାଲିଛି ବର୍ତ୍ତମାନ, ଏଇ ଯେଉଁ ବର୍ଷା ବର୍ତ୍ତମାନ ହେଲା ତା ଉପରେ ଫୁଟେ ପାଣି ହେଇସାରିଲାଣି, ଦିନକୁ ଦିନ ପାଣି ବଢ଼ିବ, ତେଣୁ ଏଥର ଆଉ ଅନୁମାନ କରାହେଉଛି ଆମକୁ ଚାନ୍ସ ମିଳିବନି ଦେଖିବା ପାଇଁ। ଖାଲି ମନ୍ଦିର ନୁହେଁ, ଏଠାରେ ରହିଛି ମନ୍ଦିରର ଅଗଣା, ଚଉରା, ରୋଷଘର। ଲୋକଙ୍କ କହିବା ଅନୁସାରେ ଏଠାରେ ଗୋପୀନାଥ ପୂଜା ପାଉଥିଲେ। ବର୍ତ୍ତମାନ ମନ୍ଦିରଟି ପଶ୍ଚିମ ଭାଗକୁ ଢଳି ହୋଇ ରହିଛି, ଅଁଳା ବେଢ଼ାର ପୂର୍ବ ଭାଗ ଉପରକୁ ଦେଖାଯାଉଥିବା ବେଳେ ପଶ୍ଚିମ ଭାଗ ପାଣିରେ ବୁଡ଼ି ହୋଇ ରହିଛି। ଲୋକକଥା ମହାନଦୀର ଗତିପଥ ବଦଳିବା ଏବଂ କୂଳ ଲଙ୍ଘିବା କାରଣରୁ 19 ଶତାବ୍ଦୀର ଏହି ଅଞ୍ଚଳର କିଛି ଗାଁ ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। କେବଳ ଏହି ଗୋଟିଏ ମନ୍ଦିର ନୁହେଁ, ମହାନଦୀ ଜଳରେ ଏମିତି ଆହୁରି ଅନେକ ମନ୍ଦିର ବୁଡ଼ି ରହିଥିବା କହିଛନ୍ତି ସ୍ଥାନୀୟ ଲୋକେ। ପ୍ରାଚୀନ ମନ୍ଦିରର ଆବିର୍ଭାବ ହେବା ପରେ ଏହି ଅଞ୍ଚଳରେ ପର୍ଯ୍ୟଟନର ବିକାଶ କରିବାକୁ କହିଛି ଜିଲ୍ଲା ପ୍ରଶାସନ। ନା ବିଲକୁଲ, ଏଇଟା ଯେହେତୁ ଏତେ ବଡ଼ ମନ୍ଦିର 15th century ଅଛି, ୟା ଖାଲି ଗୋଟେ ମନ୍ଦିର ଯଦି ଅଛି ଏତେ ବଡ଼, ତାହେଲେ ୟା ପଛରେ ବହୁତ ବଡ଼ ହିଷ୍ଟ୍ରି ଥିବ, ବହୁତ ଫ୍ଲରିସିଂ ହିଷ୍ଟ୍ରି ନିଶ୍ଚୟ ଥିବ। ତ ବହୁତ ଜିନିଷ ଏଠାରୁ ବାହାରିବ ଅବାଉଟ୍ ଦି ରିଚ୍ କଲଚର୍ ଆଣ୍ଡ ହେରିଟେଜ୍ ଏଇ ପୁରା ଏରିଆର। ସୋ ନିଶ୍ଚୟ ୟା ଉପରେ ବହୁତ ଷ୍ଟଡିଜ୍ ହେବ, ଆଉ ଆମେ ବି କରେସ୍ପଣ୍ଡେନ୍ସ କରିବୁ, ଆଉ ଆଶା କରୁଛୁ କି ଏଇ ରିଚ୍ ହେରିଟେଜ୍କୁ ଆମେ ଏକ୍ସପ୍ଲୋର୍ କରିପାରିବା। ଏହି ପ୍ରାଚୀନ ମନ୍ଦିରର ନିର୍ମାଣ ଶୈଳୀକୁ ଦେଖିଲେ ଏହା 15th-16th ଶତାବ୍ଦୀର ହୋଇଥିବା ଅନୁମାନ କରାଯାଉଛି। ଦିନକୁ ଦିନ ମହାନଦୀର ଜଳରାଶି କମି ଆସୁଥିବା ବେଳେ ନଦୀ ଗର୍ଭରେ ବିଲୋପ ହୋଇଥିବା ମାନବ ସଭ୍ୟତାର ରୋଚକ ତଥ୍ୟ ଏବେ ସାମ୍ନାକୁ ଆସୁଛି। ନୟାଗଡ଼ରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗ ଷ୍ଟଟେନ୍।